ସୁପ୍ରଭାତ ପିଲାମାନେ, ଭଲ ଅଛନ୍ତି ନା? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କୁ ଆମ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ ବନବାଣୀଟିକୁ ମୁଁ ତୁମମାନଙ୍କୁ ପଢ଼ିବି। ଆମର ଏହି ବନବାଣୀର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ତୁମେମାନେ ସମସ୍ତେ ଆଗରୁ ଜାଣିଛନ୍ତି। ସେ ଜଣେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ, ତା ସହିତ ସିଏ ମଧ୍ୟ ସେ ଥିଲେ ଜଣେ ଭଲ ଲେଖକ ମଧ୍ୟ। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବହୁତ ଥର କାରାବରଣ ମଧ୍ୟ କରିଛନ୍ତି। ସେ ତାଙ୍କର ଲେଖାଗୁଡ଼ିକ ବହୁତ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରୁ ବନ୍ଦୀର ଆତ୍ମକଥା, ଗୋ ମହାତ୍ମା, କାରା କବିତା ଅନ୍ୟତମ। ସେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ମଧ୍ୟ ଓ ଦୈନିକ ସମ୍ବାଦପତ୍ର ସମାଜର ମଧ୍ୟ ସେ ପ୍ରତିଷ୍ଠାତା। ସେ ଆମର ଏହି ବନବାଣୀ ହିଁ ପଦ୍ୟ ବା ପ୍ରସଙ୍ଗଟିରେ ସେ ଆମ ଅରଣ୍ୟ ବା ବନ ସମ୍ପଦର ବିଶେଷ ମହିମା ଗୁଡ଼ିକ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ତ ଆମେ ପ୍ରଥମେ ଜାଣିବା ଏହି ବନବାଣୀ କ'ଣ। ବନ ବୋଇଲେ ପିଲାମାନେ ସମସ୍ତେ ଜାଣିଥିବ ବନ ବୋଇଲେ କ'ଣ। ବନ ବୋଇଲେ ଜଙ୍ଗଲ ବା ଅରଣ୍ୟ ସମସ୍ତେ ଜାଣିଛନ୍ତି। ବନ ବୋଇଲେ ଆମେ ଆଗରୁ ବନ ଶବ୍ଦଟା ଶୁଣିଛନ୍ତି। ତ ବନ ବାଣୀ, ବାଣୀ କଥା ହେଉଛି ବାଣୀ କହିଲେ, ବାଣୀ କହିଲେ ହେଉଛି କଥା, ବନର କଥା ବା ଅରଣ୍ୟର କଥା। ଏହି ବନ ବା ଅରଣ୍ୟକୁ ଆଗକାଳରୁ ଆମର ଭାରତୀୟମାନେ କେଉଁଭଳି ଭାବରେ ବ୍ୟବହାର କରୁଥିଲେ ଆଉ କେଉଁଭଳି ଭାବରେ ସେମାନଙ୍କର ଭାରତର ସଂସ୍କୃତିର ବିକାଶ ଦିଗରେ ଆମର ଏହି ବନ ବା ଅରଣ୍ୟ ସାହାଯ୍ୟ କରୁଥିଲା, ତାହା ବିଷୟରେ ଆଜି ଆମେ ଏହି ବନବାଣୀ ପ୍ରସଙ୍ଗଟିରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି ଆବହମାନ କାଳରୁ ଭାରତର ପୁରୁଷମାନେ ଅରଣ୍ୟକୁ ଆପଣାର ସାଧନ ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଏଥିରେ କୁହାଯାଇଛି ଅରଣ୍ୟ ହେଉଛି ଆମ ଭାରତର ସଂସ୍କୃତି ବା ଆମ ଭାରତର ବିକାଶର କେନ୍ଦ୍ରବିନ୍ଦୁ। ତ ଆମ ଭାରତ ବର୍ତ୍ତମାନ ପାଶ୍ଚାତ୍ୟ, ପାଶ୍ଚାତ୍ୟର ଅର୍ଥ ହେଉଛି ପାଶ୍ଚାତ୍ୟ ବୋଲି କ'ଣ, ପାଶ୍ଚାତ୍ୟ ବୋଲି ହେଉଛି ବିଦେଶ। ତ ପାଶ୍ଚାତ୍ୟ ବା ବିଦେଶରୁ ଯେଉଁ ପରିବର୍ତ୍ତନ ହେଉଛି ତାହା ସହିତ ଅନୁପ୍ରାଣିତ ହୋଇ ଆମ ଦେଶ ବର୍ତ୍ତମାନ ପରିବର୍ତ୍ତିତ ହୋଇଥିଲେ ମଧ୍ୟ କିନ୍ତୁ ଆମ ଦେଶ ପୂର୍ବରୁ ଆବହମାନ କାଳ ଅର୍ଥ ଆଗକାଳରୁ ବନ ବା ଅରଣ୍ୟ ଉପରେ ନିର୍ଭରଶୀଳ। ଆଉ ସେଇ ବନ ବା ଅରଣ୍ୟରେ ଆମର ଭାରତୀୟମାନେ ଆଗ କ'ଣ କରୁଥିଲେ ନା, ସେଠାରେ ରହି ବନ ବା ଅରଣ୍ୟରେ ରହି ନିଜର ସାଧନା ବା ସିଦ୍ଧି ସେଗୁଡ଼ାକ ହାସଲ କରୁଥିଲେ। ସବୁ ସେମାନେ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଉଥିଲା, ଅଦ୍ୟପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ତ ଅଦ୍ୟପି ବର୍ତ୍ତମାନ ବା ଏବେ ମଧ୍ୟ ଯେଉଁ ଭାରତର ଯେଉଁ ପ୍ରାଚୀନ ତତ୍ତ୍ୱ ଗୁଡ଼ାକ ଆଲୋକିତ ହୋଇଛି ସେଗୁଡ଼ିକ ଯାହାକି ଭାରତର ସଭ୍ୟତାର ମୂଳଭିତ୍ତି ଅର୍ଥାତ୍ ମୂଳଦୁଆ, ଭାରତୀୟ ସଭ୍ୟତାର ଯେଉଁ ମୂଳଦୁଆ ଦିଏ ସେ ସମସ୍ତ କେବଳ ବନ ବା ଅରଣ୍ୟରୁ ଆବିର୍ଭୂତ ହୋଇଛି। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟପି ଭାରତ ପ୍ରାଣରେ ଭାରତୀୟ ଜାତୀୟ ଅହଙ୍କାର ଓ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନା ପୀଠ ଥିଲା। ଯେଉଁ ମୁନି ଋଷି ଯେତେ ଗୁଡ଼ାଏ ସବୁ ଆମ ଭାରତର ସବୁ ମୁନି ଋଷିମାନଙ୍କ ବିଷୟରେ ଆମେ ଜାଣିବା, ସେମାନେ ସବୁ କେଉଁଠି ଶିକ୍ଷା ବା ସିଦ୍ଧି ହାସଲ କରୁଥିଲେ ନା, ସେମାନେ ଜଙ୍ଗଲରେ ବା ଅରଣ୍ୟରେ ସେମାନେ ସିଦ୍ଧି ହାସଲ କରୁଥିଲେ। ତ ସେମାନେ ସେଇଠି ଯାଇକି ସେ ବିଭିନ୍ନ ଯୋଗ ସାଧନା ବା ଶିକ୍ଷା ଗ୍ରହଣ ବା ଶିକ୍ଷା ଦାନ ଯେକୌଣସି ସବୁକିଛି କାର୍ଯ୍ୟ ସେମାନେ ସେଇଠି ଅରଣ୍ୟରୁ ହିଁ ସେମାନେ ପ୍ରାପ୍ତି ହେଉଥିଲେ। ସେହିଭଳି ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବାଲ୍ୟାବସ୍ଥା କହିଲେ କ'ଣ ବୁଝ ନା, ପିଲାଦିନୁ ଆମ ଭାରତର ଶିଶୁମାନେ ବା ସନ୍ତାନମାନେ ସବୁଠି କେଉଁଠି ଶିକ୍ଷା ଗ୍ରହଣ କରୁଥିଲେ ନା, ଏବେ ଯେମିତି ତୁମେମାନେ ବିଦ୍ୟାଳୟକୁ ଯାଅ, ଯେତେବେଳେ କି ତୁମର ବୟସ ହେବ ବିଦ୍ୟାଳୟକୁ ଯାଇକି ପାଠ ପଢ଼ୁଛ, ସେହିଭଳି ସେମାନଙ୍କର ଯେତେବେଳେ ପାଠ ବା ଶିକ୍ଷା ଗ୍ରହଣ କରିବାର ବୟସ ହୁଏ
ସେହି ସମୟରେ ସେମାନେ ଜଙ୍ଗଲକୁ ବା ବନକୁ ଯାଇ ଋଷିମାନଙ୍କର ଆଶ୍ରମରେ ବସି ଆଶ୍ରମ ତଳେ ବା ଗଛ ମୂଳରେ ରହି ସେମାନେ ଶିକ୍ଷା ଲାଭ କରୁଥିଲେ, ଆଉ ଶିକ୍ଷା ଲାଭ କରିସାରିଲା ପରେ ସେମାନେ ସ୍ୱଗ୍ରହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେହିଭଳି ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁଛାଏର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନୁଥିଲେ। କୃତାର୍ଥ ଅର୍ଥ ହେଉଛି ନା ଧନ୍ୟ, କୃତାର୍ଥ ଅର୍ଥ ହେଉଛି କ'ଣ ନା ଧନ୍ୟ, ଶେଷ ଦଶା ଅର୍ଥ ହେଉଛି ଶେଷ ଭାଗ, ଚରଣ ତଳ ହେଉଛି ପାଦଦେଶୀ, ଅଧିଷ୍ଠାନ ହେଉଛି ଅବସ୍ଥିତି। ତ ଆମର ଦେଶର ଯେଉଁ ପୂର୍ବରୁ ଯେଉଁ ରାଜା ମହାରାଜାମାନେ ଥିଲେ ସେମାନେ ରାଜ୍ୟ ଶାସନ କରିବା ସମୟରେ ବା ରାଜ୍ୟ ଶାସନ ସରିବା ପରେ ସେମାନଙ୍କର ଯେତେବେଳେ ଶେଷ ସମୟ ବା ବାର୍ଦ୍ଧକ୍ୟ ଆସୁଥିଲା ସେ ସମୟରେ ସେମାନେ ରାଜ୍ୟ ଛାଡ଼ି ବା ଧନ ସମ୍ପତ୍ତି ରାଜ୍ୟ ସବୁକିଛି ଛାଡ଼ି ସେମାନେ ଜଙ୍ଗଲକୁ ଯାଉଥିଲେ। ତାଙ୍କ ଶେଷ ସମୟ ଜଙ୍ଗଲରେ ଅତିବାହିତ କରି ଜଙ୍ଗଲର ଶାନ୍ତିରେ ସେମାନେ ଜୀବନକୁ ଅତିବାହିତ କରି ନିଜକୁ ଧନ୍ୟ ମନୁଥିଲେ। ତ ଆମେ ଆଜି ଆମେ ଏତିକି ପାଠ ପଢ଼ି ଆମେ ପଢ଼ିବା, ତାର ଆଉ ଅଧା ଅବଶିଷ୍ଟାଂଶ ବନବାଣୀ।